ଆଜି ହେଉଛି ଜନ୍ମାଷ୍ଟମୀ। ପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ସମସ୍ତେ କିଛି ନା କିଛି ପ୍ରସାଦ ପୂଜା ପାଇଁ ବନେଇଥାନ୍ତି। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ଆଉ ଭଗବାନଙ୍କ ପାଇଁ କିଛି ସ୍ପେଶାଲ ଭୋଗ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭୋଗଟିକୁ ନିଶ୍ଚିନ୍ତ ବନାନ୍ତୁ। ଅତି ସହଜରେ ଆଉ କମ୍ ସମୟରେ ବନେଇ ପାରିବେ ଏଇ ମୋହନ ଭୋଗକୁ। ଆଉ ୟାର ଟେଷ୍ଟ ବି ବହୁତ ଭଲ ଆଉ ଭଗବାନଙ୍କର ବି ବହୁତ ପ୍ରିୟ। ଆଉ ଏଇ ମୋହନ ଭୋଗକୁ ବନେଇବା ପାଇଁ ବି ବେଶୀ କିଛି ସାମଗ୍ରୀର ଆବଶ୍ୟକତା ନଥାଏ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚାରୋଟି ଜିନିଷ ଦରକାର: ଘିଅ, ସୁଜି, ଚିନି, ଡ୍ରାଏ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ, ଆଲମଣ୍ଡ, କିସମିସ୍ ନେଇଛି। କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟରେ କଟ୍ କରିଦେଇଛି। ଏଠି କଡ଼େଇକୁ ଗରମ କରି ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇକି ହାଲକା ରୋଷ୍ଟ କରିନେବେ। ଏଠି ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସ ଭଲସେ ପୁରା ରୋଷ୍ଟ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ଏଥିରେ ଆଉ ଗୋଟେ ସ୍ପୁନ୍ ଘିଅ ଦେଇ ଘିଅକୁ ଭଲସେ ଗରମ କରିନେବେ। ଏଠି ମୁଁ 1.5 କପ୍ ସୁଜି ନେଇଛି। ଘିଅ ଗରମ ହେଲା ପରେ ସୁଜିକୁ ଏଥିରେ ଦେଇ ଭଲସେ ସ୍ଲୋ ଫ୍ଲେମ୍ରେ ୟାକୁ ଭଲସେ ଭାଜି ନେବେ। ଏଠି ସୁଜିର କଲର୍ ଦେଖିପାରୁଥିବେ, କେମିତି ହାଲକା ହାଲକା ବ୍ରାଉନ୍ କଲର୍ ହେଉଛି। ସୁଜିକୁ ଭଲସେ ଭାଜିବେ ଯେତେ ପର୍ଯ୍ୟନ୍ତ ଏମିତି ତାର କଲର୍ ନ ଆସିଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେବେ। ସାଇଡ଼୍ରେ ମୁଁ ଏଠି ଗରମ ପାଣି କରି ନେଇଛି, କାହିଁକିନା ଥଣ୍ଡା ପାଣିରେ ଏହାକୁ ବିଲକୁଲ ବି କରିବେନି। ବାସ୍, ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇ ନେବେ, ଏକାବେଳେ ପାଣି ଦେବେ ନାହିଁ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ସ୍ୱାଦ ହିସାବରେ ଚିନି ଦେଇ ଭଲସେ ଗୋଳେଇ 2-3 ମିନିଟ୍ କଭର୍ କରି ୟାକୁ ଛାଡ଼ିଦେବେ। ଦେଖିପାରୁଥିବେ, ଇଏ କେତେ ପରଫେକ୍ଟଲି ବନିଛି ଆଉ ୟାର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଗୋଟେ ପ୍ଲେନ୍ ଥାଳିରେ ଗୁଆ ଘିଅ ଲଗେଇ ସବୁକୁ କେମିତି କାଢ଼ି ନେବେ। କାଢ଼ିକି ୟାକୁ ବାସ୍ ସେଟ୍ ହେବା ପାଇଁ ଛାଡ଼ିଦେବେ। ଆପଣ ୟାକୁ ଏମିତି ବି ଭୋଗ ଲଗେଇ ପାରିବେ, ହାଲୁଆ ଟାଇପ୍ର। ଆପଣ ଯଦି ଚାହୁଁଛନ୍ତି ୟାର ପିସ୍ ବନେଇକି ଭୋଗ ଲଗାଇବା ପାଇଁ, ତାହେଲେ ମିନିମମ୍ 2 ଘଣ୍ଟା ୟାକୁ ସେଟ୍ ହେବା ପାଇଁ ଟାଇମ୍ ଲାଗିବ। ଏବେ 2 ଘଣ୍ଟା ହେଇଯାଇଛି, ମୁଁ ୟାକୁ କଟ୍ କରୁଛି। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ କଟ୍ ହେଉଛି ଆଉ ପିସ୍ ବି ବହୁତ ବଢ଼ିଆ ସେ ରହୁଛି। ପ୍ରଥମେ ମୁଁ ଏଥିରୁ କିଛି ପିସ୍ ବାହାର କରିକି ତୁଳସୀ ପତ୍ର ଦେଇ ଭଗବାନଙ୍କ ପାଖରେ ପୂଜା କରି ନେଇଥିଲି। ପୂଜା ହେଇସାରିଲା ପରେ ଯାଇ ଆମେ ଘରେ ସମସ୍ତେ ୟାକୁ ଖାଇଥିଲୁ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ୟାକୁ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ୟାକୁ ବନେଇବା ବହୁତ ହି ଇଜି ଆଉ ବହୁତ ହି କମ୍ ସମୟ ବି ଲାଗିଥାଏ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।